ଆଚାର୍ଯ୍ୟ ଦଣ୍ଡୀଙ୍କ ପ୍ରଣୀତ ଦଶକୁମାର ଚରିତ। ମାତଙ୍ଗ ଓ ରାଜବାହନ। ରାଜବାହନ ଗୋଟିଏ ବୃକ୍ଷମୂଳରେ ବିଶ୍ରାମ କଲେ। ଅନ୍ୟ ବନ୍ଧୁବର୍ଗ କିଛି ଦୂରରେ ଆଶ୍ରୟ ନିର୍ମାଣ ତଥା ପାନାହାରର ଆୟୋଜନରେ ଲାଗିଲେ। ଏହି ସମୟରେ ହଠାତ୍ ଗୋଟିଏ ଭୀଷଣାକୃତି ମାନବ ରାଜବାହନଙ୍କ ସମ୍ମୁଖରେ ଉପସ୍ଥିତ ହୋଇ ତାଙ୍କୁ ନମସ୍କାର କଲା। ତାର ବେଶଭୂଷା ମଧ୍ୟରେ ଖଣ୍ଡିଏ ମାତ୍ର କୌପୀନ, ହସ୍ତରେ କୁଠାର, ସ୍କନ୍ଧରେ ଉପବୀତ ଏବଂ ଦେହରେ ଶସ୍ତ୍ରାଘାତର ଶତଚିହ୍ନ। ଉପବୀତଧାରୀ ବ୍ରାହ୍ମଣ ତାହାଙ୍କୁ ନମସ୍କାର କରିବା ଦେଖି ରାଜବାହନ ବିସ୍ମିତ ହୋଇ ତାହାଙ୍କର ପରିଚୟ ଜିଜ୍ଞାସା କଲେ। ଆଗନ୍ତୁକ କହିଲା, ଯୁବରାଜ, ଏ ଅରଣ୍ୟରେ ନିମ୍ନ ଶ୍ରେଣୀର କେତେକ ବ୍ରାହ୍ମଣ ବାସ କରନ୍ତି। ସେମାନେ ବହୁ କାଳାବଧି ନିଜର ପବିତ୍ର ଷଟ୍କର୍ମ ତ୍ୟାଗ କରି ପାର୍ବତ୍ୟ ଅନାର୍ଯ୍ୟମାନଙ୍କ ସହ ସହର ଉପକଣ୍ଠସ୍ଥ ଗ୍ରାମମାନଙ୍କୁ ଲୁଣ୍ଠନ କରି ଜୀବିକା ନିର୍ବାହ କରନ୍ତି। ସେହି ବଂଶରେ ମୋର ଜନ୍ମ। ମୋର ନାମ ମାତଙ୍ଗ। ଥରେ ଆମ୍ଭେମାନେ ଦଳବଦ୍ଧ ହୋଇ ଗୋଟିଏ ଗ୍ରାମ ଲୁଣ୍ଠନ କଲୁ। ଧନ ସମ୍ପତ୍ତି ସହ ଗ୍ରାମବାସୀଙ୍କୁ ବନ୍ଦୀ କରି ଫେରିଲା ବେଳେ କେତେଜଣ ଅନାର୍ଯ୍ୟ ଜଣେ ବ୍ରାହ୍ମଣ ପଥିକକୁ ଆକ୍ରମଣ କରି ତାର ସର୍ବସ୍ୱ ଅପହରଣ କରୁଥିବାର ମୁଁ ଦେଖିଲି। ବ୍ରାହ୍ମଣ ଉପରେ ଏ ଅତ୍ୟାଚାର ଦେଖି ମୋର ଭୀଷଣ କ୍ରୋଧଜାତ ହେଲା। ତେଣୁ ମୁଁ ଏକାକୀ ଅନାର୍ଯ୍ୟମାନଙ୍କ ବିରୁଦ୍ଧରେ ଉଠି ବ୍ରାହ୍ମଣକୁ ରକ୍ଷା କରିବାକୁ ଚେଷ୍ଟା କଲି। କିନ୍ତୁ ଏହି ଦୁଃସାହସିକ କାର୍ଯ୍ୟର ପ୍ରତିଫଳ ମୋତେ ସଙ୍ଗେ ସଙ୍ଗେ ଭୋଗ କରିବାକୁ ପଡ଼ିଲା। ଅନାର୍ଯ୍ୟମାନଙ୍କ ପ୍ରତିଆକ୍ରମଣରେ ମୁଁ ଆହତ ହୋଇ ଭୂପତିତ ହେଲି। କିଛି ସମୟ ପରେ ଆମ ଦଳର ଅନ୍ୟମାନେ ଏକଥା ଜାଣିପାରି ଅନାର୍ଯ୍ୟମାନଙ୍କୁ ଆକ୍ରମଣ କଲେ। ଏହାର ଫଳ କ'ଣ ହେଲା ମୁଁ ଜାଣେ ନାହିଁ, କାରଣ ଅତିରିକ୍ତ ରକ୍ତସ୍ରାବ ଫଳରେ ମୁଁ ସେତେବେଳକୁ ଚେତାଶୂନ୍ୟ ହୋଇପଡ଼ିଥିଲି। ଅଚୈତନ୍ୟ ଅବସ୍ଥାରେ ମୋତେ ଜଣାଗଲା ଯେପରିକି ମୁଁ ଯମଲୋକରେ ପ୍ରବେଶ କରିଛି। ଗୋଟାଏ ଯମଦୂତ ମୋତେ ଯମଙ୍କ ସମ୍ମୁଖକୁ ନେଇଗଲା। ଯମ ମୋର ପାପପୁଣ୍ୟର ବିଚାର କରି ତାଙ୍କ ଦୂତକୁ ଉଦ୍ଦେଶ୍ୟ କରି କହିଲେ, ଏ ଲୋକଟା ସଂସାରରେ ବହୁତ ପାପ କରିଛି, କିନ୍ତୁ ଠିକ୍ ମୃତ୍ୟୁ ପୂର୍ବରୁ ଏ ଯେଉଁ ନିଃସ୍ୱାର୍ଥପର ପୁଣ୍ୟ କାର୍ଯ୍ୟ କରିଛି, ତାରି ଫଳରେ ତାର ସମସ୍ତ ପାପ କ୍ଷୟ ହୋଇଯାଇଛି। ଆଉ ମଧ୍ୟ ଆଜି ସେ ଯେ ମୃତ ହୋଇଛି, ଏହା ତାର ପ୍ରକୃତ ମରଣ ନୁହେଁ, ଅପମୃତ୍ୟୁ। ଥରେ ତାକୁ ସମସ୍ତ ନରକପୁରୀ ବୁଲାଇ ସଂସାର କ୍ଷେତ୍ରରେ ତାର ନିଜର ମରଦେହ ଭିତରେ ପୁଣି ଛାଡ଼ି ଦେଇ ଆସ। ପୁନର୍ଜୀବିତ ହେବା ପରେ ଏ ଘଟଣାଗୁଡ଼ିକ ତାର ସ୍ମରଣ ରହିବ ଏବଂ ପ୍ରକୃତ ମରଣ ପର୍ଯ୍ୟନ୍ତ ସେ ଆଉ ପାପ କାର୍ଯ୍ୟ କରିବ ନାହିଁ। ଚିତ୍ରଗୁପ୍ତ ସଙ୍ଗେ ସଙ୍ଗେ ଯମଙ୍କ ଆଦେଶ ପାଳନ କଲେ। ନରକର ସେ ଭୀଷଣ ବୀଭତ୍ସ ଦୃଶ୍ୟଗୁଡ଼ିକ ସ୍ମରଣ କଲେ ଏବେ ସୁଦ୍ଧା ମୋର ହୃତ୍କମ୍ପ ଜାତ ହେଉଛି। କେଉଁଠାରେ ବାୟୁମଣ୍ଡଳ ଜ୍ୱଳନ୍ତ ଅଗ୍ନିଠାରୁ ବଳି ଉତ୍ତପ୍ତ, କେଉଁଠାରେ ତୁଷାର ରାଶିଠାରୁ ଶୀତଳ, ଏକ ସ୍ଥାନରେ ସୂଚୀଭେଦ୍ୟ ଅନ୍ଧକାର ଓ ତୀବ୍ର ବିଷାକ୍ତ ଧୂମପୂର୍ଣ୍ଣ, ଅନ୍ୟ ସ୍ଥାନରେ ପୂତିଗନ୍ଧମୟ ବାୟୁ, ପ୍ରଖର ଆଲୋକରେ ଚକ୍ଷୁ ଉନ୍ମୀଳନ କରିବା କିମ୍ବା ଶ୍ୱାସ ପ୍ରଶ୍ୱାସ ଗ୍ରହଣ କରିବା ଶକ୍ତି ଲୋପ ପାଉଛି। ଏହି ସ୍ଥାନମାନଙ୍କରେ ଯମଦୂତମାନେ ପାପୀମାନଙ୍କୁ ଆବଦ୍ଧ କରି ନିର୍ମମ ପ୍ରହାର କରୁଛନ୍ତି। ଏକ ସ୍ଥାନରେ ତପ୍ତ ତୈଳଭାଣ୍ଡରେ ସେମାନଙ୍କୁ ନିକ୍ଷେପ କରାଯାଉଥାଏ ଏବଂ ଅପର ସ୍ଥାନରେ ବିଷଧର ସର୍ପମାନଙ୍କ ଦଂଶନରେ ପାପୀଗଣ ଆର୍ତ୍ତନାଦ କରି ଉଠୁଥାନ୍ତି। ଏହିପରି କଳ୍ପନାତୀତ ଅସଂଖ୍ୟ ଦୃଶ୍ୟ ଦେଖୁ ଦେଖୁ କେତେବେଳେ ମୋର ଚେତନା ଆସିଗଲା। ମୁଁ ଉଠି ବସି ଦେଖିଲି, ଯେଉଁ ବ୍ରାହ୍ମଣଙ୍କୁ ମୁଁ ଦସ୍ୟୁମାନଙ୍କ ହସ୍ତରୁ ରକ୍ଷା କରିବାକୁ ଚେଷ୍ଟା କରିଥିଲି, ସେ ମୋର ଶୁଶ୍ରୂଷା କରୁଛନ୍ତି। ଏହି କୃତଜ୍ଞ ବ୍ରାହ୍ମଣଙ୍କ ସେବା ଫଳରେ ମୁଁ ଅତିଶୀଘ୍ର ସବଳ ହୋଇଉଠିଲି। କେବଳ ସେତିକି ନୁହେଁ, ତାଙ୍କ ସହ ବାସ କରିବା ଫଳରେ ମୋର ନୈତିକ ଜୀବନରେ ମଧ୍ୟ ବହୁତ ପରିବର୍ତ୍ତନ ଘଟିଗଲା। ଖୁବ୍ ଅଳ୍ପ ସମୟ ମଧ୍ୟରେ ମୁଁ ତାଙ୍କଠାରୁ ମାନବ ଜୀବନର ଲକ୍ଷ୍ୟ ଏବଂ ମୁକ୍ତି ସମ୍ବନ୍ଧରେ ବହୁତ କଥା ଶିକ୍ଷା କରିପାରିଲି। କିନ୍ତୁ କିଛି ଦିନ ପରେ ଏ ବ୍ରାହ୍ମଣ ତପସ୍ୟା ସାଧନା ଉଦ୍ଦେଶ୍ୟରେ ହିମାଳୟ ପ୍ରଦେଶକୁ ଯାତ୍ରା କଲେ। ବର୍ତ୍ତମାନ ମୁଁ ମଧ୍ୟ ପାରିବାରିକ ସକଳ ବନ୍ଧନ ଛିନ୍ନ କରି ଈଶ୍ୱର ଆରାଧନାରେ ଜୀବନ ଅତିବାହିତ କରିବା ପାଇଁ ଠିକ୍ କରିଛି। ଏ ସମସ୍ତ କଥା କହିସାରିବା ପରେ ମଧ୍ୟ ମୁଁ ଆଜି ଆପଣଙ୍କ ନିକଟକୁ କାହିଁକି ଆସିଛି ତାହା କହିପାରି ନାହିଁ। ଗତ ରାତ୍ରିରେ ମୁଁ ଗୋଟିଏ ଅତି ଆଶ୍ଚର୍ଯ୍ୟଜନକ ସ୍ୱପ୍ନ ଦେଖିଲି। ସ୍ୱପ୍ନରେ ଦେବଦେବ ମହାଦେବ ମୋତେ ଆଦେଶ କଲେ, ମାତଙ୍ଗ, ତୁମେ ଦଣ୍ଡକାରଣ୍ୟକୁ ଯାତ୍ରା କର। ତାହାର ଉତ୍ତର ପଶ୍ଚିମ ସୀମାରେ ଗୋଟିଏ ସ୍ୱଚ୍ଛନୀରା ନଦୀ ପ୍ରବାହିତ। ଏହି ନଦୀର ତୀରଦେଶରେ ଗୋଟିଏ ସ୍ଫଟିକମୟ ଶିବଲିଙ୍ଗ ବିରାଜିତ। ସିଦ୍ଧ ସାଧକଗଣ ପ୍ରତିଦିନ ଏହି ଲିଙ୍ଗର ପୂଜାରାଧନା କରନ୍ତି। ଏହି ଶିବଲିଙ୍ଗର ପଶ୍ଚାତ ଭାଗରେ ପାର୍ବତୀଙ୍କର ପଦଚିହ୍ନ ଶୋଭିତ ଖଣ୍ଡିଏ ପ୍ରସ୍ତର ନିକଟରେ ବ୍ରହ୍ମାଙ୍କର ମୁଖବିବର ତୁଲ୍ୟ ଏକ ବୃହତ ଗର୍ତ୍ତ ରହିଛି। ଏହି ଗହ୍ୱର ନିକଟରେ ଗୋଟିଏ ପ୍ରସ୍ତର ଫଳକ ପଡ଼ି ରହିଛି। ଯଦି କେହି ବୀରପୁରୁଷ ଏ ପ୍ରସ୍ତର ଖଣ୍ଡିକ ଉତ୍ତୋଳନ କରିପାରେ, ତେବେ ନିମ୍ନ ଭାଗରେ ଏକ ତାମ୍ର ଫଳକ ଦେଖାଯିବ। ଗହ୍ୱର ମଧ୍ୟ ଦେଇ ପାତାଳପୁରରେ କିପରି ପ୍ରବେଶ କରିବାକୁ ହେବ, ତତ୍ସମ୍ବନ୍ଧରେ କେତେକ ଉପଦେଶ ଏ ଫଳକ ଉପରେ ଅଙ୍କିତ ରହିଛି। ଯେଉଁ କ୍ଷତ୍ରିୟ ଯୁବକ ପ୍ରସ୍ତର ଫଳକଟି ଉତ୍ତୋଳନ କରିପାରିବାର ସମ୍ଭାବନା ଅଛି, ସେ ଆସନ୍ତାକାଲି ଏ ଅରଣ୍ୟ ମଧ୍ୟରେ ପ୍ରବେଶ କରିବେ। ତାଙ୍କର ସାହାଯ୍ୟରେ ତୁମେ ଏ ଅସାଧ୍ୟ ସାଧନ କରିପାରିବ। ଦେବଦେବଙ୍କର ଏହି ଆଦେଶ ପାଳନ କରିବା ପାଇଁ ମୁଁ ଆଜି କୃତସଂକଳ୍ପ। ଭାଗ୍ୟବଶତଃ ଆପଣଙ୍କର ସାକ୍ଷାତ ପାଇଛି। ଆପଣ ନିଶ୍ଚୟ ସେହି କ୍ଷତ୍ରିୟ ଯୁବକ। ତେଣୁ ଆପଣ ମୋତେ ଏହି କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ ସବିନୟ ଅନୁରୋଧ କରେ। ଏପରି ଏକ ବିସ୍ମୟକର ବ୍ୟାପାରରେ ନିଜର ସତ୍ସାହସ ପରିଚୟ ଦେବା ପାଇଁ ରାଜବାହନ ଆନନ୍ଦରେ ସ୍ୱୀକୃତ ହେଲେ। ତେଣୁ ଅର୍ଦ୍ଧରାତ୍ରି ସମୟରେ ଉଭୟେ ଦଣ୍ଡକାରଣ୍ୟ ଅଭିମୁଖେ ଯାତ୍ରା କରିବା କଥା ଠିକ୍ ହେଲା। ମାତଙ୍ଗ ସେହିଠାରୁ ବିଦାୟ ନେଲେ। ପଥଶ୍ରାନ୍ତି ଯୋଗୁଁ ରାତ୍ରି ଭୋଜନ ପରେ ମନ୍ତ୍ରୀପୁତ୍ରଗଣ ସୁଷୁପ୍ତିର କୋମଳ କ୍ରୋଡ଼ରେ ଚେତନାଶୂନ୍ୟ ହୋଇପଡ଼ିଲେ। କେବଳ ରାଜକୁମାର ଶଯ୍ୟା ଗ୍ରହଣ କରି ମଧ୍ୟ ଜାଗ୍ରତ। ଠିକ୍ ଅର୍ଦ୍ଧରାତ୍ରି ସମୟରେ ସେ ବନ୍ଧୁମାନଙ୍କ ଅଜ୍ଞାତସାରରେ ଶଯ୍ୟା ତ୍ୟାଗ କରି ମାତଙ୍ଗ ସହ ମିଳିତ ହେଲେ। ମନ୍ତ୍ରୀ ପୁତ୍ରଗଣ ପ୍ରଭାତରେ ଶଯ୍ୟା ତ୍ୟାଗ କରି ଦେଖନ୍ତି ତ ରାଜକୁମାର ସେମାନଙ୍କ ସଙ୍ଗରେ ନାହାନ୍ତି। ସମସ୍ତଙ୍କ ମନ ଆଶଙ୍କା ଏବଂ ଉଦ୍ବେଗରେ ଆନ୍ଦୋଳିତ ହେଲା। ଦିନସାରା ନିକଟବର୍ତ୍ତୀ ଅଞ୍ଚଳମାନଙ୍କରେ ଅନୁସନ୍ଧାନ କରାଗଲା, କିନ୍ତୁ କୌଣସିଠାରେ ତାଙ୍କର କୌଣସି ପ୍ରକାର ଚିହ୍ନ ସୁଦ୍ଧା ଦେଖାଗଲା ନାହିଁ।